हेलो सांग माने एई वीडियो को देखुथिबा छोट आउ बड़ दर्शकंकु आम तरफरु गोटिए जरूरी सूचना। एहा केवल गोटिए कहानी अटे। एथिरे देखा जाइथिबा किंबा कुहा जाइथिबा सबु भूत मंत्र तंत्र काल्पनिक अटे। वास्तव जीवन रे भूतंक अस्तित्व पुष्टि करबा मो उद्देश्य न। माँ दीपिका तमे कुआड़े? दीपिका माँ कुआड़े कुआड़े तमे? हाँ से सुड़ंग भितर को पळेनी तो। ठीक अछि तमे एठी रुह मु भितरे जाई कि देखे। से सगड़रू लंठन बाहर करी निया जळे सुड़ंग भितर को चली गला। लाश करिशा या जीजी वाशी करिशा हबुन वाशी करिशा हबुन। एटा कौन शब्द सुनुछि? एटा मनीषर जागा नुहे। एहा चिंता करी चाली चाली जेतेबेले भीतर को गला पादरे किछि बाड़े हेबा बेल को देखिला तेबे तळे केही पड़िछि। संगे संगे ताकू कांधरे पके ताकू बाहर को आनी ता मुहरे पानी पकेइले। विक्रमर चेता फेरिला। बापा तमे किए? तमे सुरंगरे काहीकि? सुरंगरे शब्द किए करूथिला? कौन तमे मो झियो दीपिका को देखिछ? पानी आनिबाकू जाइतला मो झियो कालीठू आ फेरिनी। विक्रम निजको संभाଳିला आउ कांदी कांदी सबु कथा कहिला। दीपिका मोर सांग को पिशाच उठे नहीं गले आउ मारी पकेले। दीपिका मरी जाइछि बोली ताहा सुनी बापा माँ को पाद तळु जेमती माटी खसी गला। दीपिकार बापा जिद्दी कले जे सुडंग भितर जाई निज झियो को से खोजिबे। किंतु जेतेबेले विक्रम विस्तार रे कहिला तमे जोटा कहूछ सेटा विश्वास होनी हेले से गुफा भीतर शब्द आउ ए अंधार गुफा को देखि कि मते विश्वास करिबा को पड़ुछि। असहाय होई से जगरु बाहरी भूमिका की कहिथिबा रास्ता रे जाई महुआरे पहुंचे। मंत्रवाली काकी आगरे सबु कथा कहला। भूमि काकी देइथिबा से चूड़ी भी ताको देले। एहा देखि लोकी आखिरे लुह आसीगला। कौन से तुमको निजर पाताल रक्षा कवच देदेला? अरे एबे ताकू से पिशाचरू किए बंचेब? से निजर ए कड़ा आमको देखेबाकू देई नथिला तते सेई पिशाच मानक हातरू बंचेबा पई पिंदिबाकू देइथिला। तो हातर ए कड़ा थिबारु पिशाच माने तोर किछि कलेनी। जे पर्यंत तो हातरे पाताल रक्षार ए कड़ा अछि पिशाच मारी पारिबनी। एबे हमकु देरी करिबा उचित नुहे। शीघ्र चलंतु आमे जाय कि भूमि को बंचेबा। पिले भूत बामन भूत झिटी पिटी भूत शीघ्र आस। बम बगिनी बगुते बम बजीरे हम हिरनी कीर्ते कदा कजीरे उड़ते मिड़ते हम हो स्वाहा उड़ते मिड़ते हम हो स्वाहा। समस्ते सुड़ंग सामने आसी ठिया हेले। से सुड़ंगरे पशिबा पाई जो माने भी विरोध करुथिले ते पिशाच मानंकु मारी मारी से माने आगो को बढ़िले। शराबु पिराबु कराबु
ତିନୋଟି ଦିଗରେ ବିଲେଇ ଭୂତ, ବାମନ ଭୂତ ଆଉ ଝିଟିପିଟି ପଛରେ ବୁଲିଲେ। ତାଙ୍କ ଶକ୍ତି ସାମ୍ନାରେ ସେମାନେ ଠିଆ ହୋଇପାରିଲେନି ବୋଲି ସେମାନେ ଚିତ୍କାର କରୁଥିଲେ। अरे बाप रे, ये तो बहुत भयंकर। काकी बचाओ। अरे ମୁଁ ମରିଗଲି। କାକି ଆଗରେ ମୁଁ ସୁରଙ୍ଗକୁ ପାର କରିଦେଲି। ଆରେ ମଜା ଆସିଗଲା। ଆପଣ ପରି ଲୋକମାନଙ୍କୁ ଏମିତି ଅବସ୍ଥା ହେଲେ ମୋର କ'ଣ ହବ? ଆରେ ମୋତେ ବଞ୍ଚାଅ ରେ। ତାଙ୍କ ଚିତ୍କାର ଶୁଣି ଭୂମି କାକି ବାହାରକୁ ଆସି ଦେଖିଲେ। ତାଙ୍କ ସହ ଲଢ଼େଇ କରନି, ଶୀଘ୍ର ଆସ, ଏଇ ପଟକୁ ଆସ। ସୁଡ଼ଙ୍ଗ ପାର କରି କାହିଁକି ଆସିଲ? ତମ ସହିତ କିଏ କିଏ ଆସିଛନ୍ତି? ଆମେ ସମସ୍ତେ ଆସିଛୁ ଭୂମି, ହେଲେ ତମେ ଏମିତି କାହିଁକି ହେଲ? ବୁଢ଼ୀ ହେଇଯାଇଛ। ଶେଷରେ ବିକ୍ରମ କହିଲା ଏ ଗାଁରେ ପଶିବା କଥା ନୁହେଁ, ହେଲେ ବି ତମ ପଛରେ ଆସିଗଲି ରେ ବିଲେଇ। ମୁଁ କୋଉଠି ପାଦ ଥୋଇଛି ଯେ? ମୋ ପାଖରେ କ'ଣ ପାଦ ଅଛି? କୋଉଠି ଯାଇକି ଥୋଇବି? ପାଟି ଚୁପ୍ କର। କ'ଣ କରିବା କଥା ଭୂମି? ତମେ ମାନେ ଜାଣିଛ ଗ୍ରହ କୁଟୁମ୍ବୀ କୋଉଦିନ? କାଲି ରାତି ଠିକ୍ ଏଇ ସମୟରେ। କାଇଁ? ୟାର ଅର୍ଥ ହେଉଛି আহিକାକୁ ଜାଗ୍ରତ କରିବା ପାଇଁ ମାତ୍ର 24 ଘଣ୍ଟା ଅଛି। ତା ପୂର୍ବରୁ ତାକୁ ନଷ୍ଟ କରିବାକୁ ହବ। ଆରେ আহিକା କିଏ? ପାତାଳ ମତେ ଖାଲି ନା କହିଛି, ମତେ ବି ଜଣା ନାହିଁ ସେ କିଏ ଆଉ କ'ଣ କରିବ। କାକି ସମସ୍ତଙ୍କୁ କୁହା ହେଇଛି ଏ ସୁରଙ୍ଗ ପାର କରିକି ଗାଁରେ ନ ପଶିବାକୁ, ହେଲେ ଆମର 2ଟା ଭୂତ ପଳେଇଲେ। ତିନିଟି ଭୂତ ଯାଇଛନ୍ତି, ତୁ ବାମନ ଭୂତକୁ ଦେଖିପାରିବୁନି। ଡରନି, ଜମା ଡରନି। ପ୍ରଥମେ ସମସ୍ୟା କ'ଣ ଜାଣିବାକୁ ହବ। ସୁଡ଼ଙ୍ଗରେ ସବୁ ଜାଗା ଖୋଜ। ସମ୍ପୂର୍ଣ୍ଣ ସୁଡ଼ଙ୍ଗରେ ଖୋଜା ଚାଲିଛି। ଗୋଟିଏ କୋଣ ଅନ୍ଧକାରରେ କିଏ ଅଛି। ଯେତେବେଳେ ବିକ୍ରମ ମହେଶକୁ ଦେଖିଲା ତେବେ ସେ ବହୁତ ଖୁସି ହେଇଗଲା। ଖୁସିରେ ସାଙ୍ଗର ମୁଣ୍ଡ ଆଉଁସି ଦେଲା। ଝିଅର ମୁହଁ ଦେଖିଲା ତ ଝିଅ ଦୀପିକା ନୁହେଁ। କାକି ସେ ଦୀପିକା ନୁହେଁ। ଆରେ ତମେ କିଏ? ଏ ଛାଡ଼ ମୋ ସାଙ୍ଗକୁ। ଡରନି ବିକ୍ରମ, ମହେଶକୁ କିଛି ବି ହେଇନି। ସେ ଡରିକି ଖାଲି ଶୋଇ ଯାଇଛନ୍ତି। ଆରେ ମୁଁ ତମମାନଙ୍କ ଚିଚଲି, ଦୀପିକାକୁ ବଞ୍ଚେଇ ପାରିଲିନି। ପିଶାଚ ତାକୁ ମାରିକି ଖାଇଗଲେ। ସମୟ ଥାଉ ଥାଉ ମୁଁ ମହେଶକୁ ବଞ୍ଚେଇ ଦେଲି। ହେଲେ ଚିଚିଲି ତ ଚଢ଼େଇ, ଆଉ ତମେ ତୁ କିଏ ରେ ମା? ଏ ଭୂତ, ସୁଡ଼ଙ୍ଗ ଏଇସବୁ ଜିନିଷ କ'ଣ? ମୋ ନାଁ ହେଲା ବାମିକା। ମୋ ବଡ଼ ଭଉଣୀ ବହୁତ ଛୁଆ ବୟସରୁ ବାପାଙ୍କ ଠାରୁ ତନ୍ତ୍ରମନ୍ତ୍ର ବିଦ୍ୟା ଶିଖିଲେ। ମୁଁ ବି କିଛି ତନ୍ତ୍ର ବିଦ୍ୟା ଶିଖିଛି। ମୋ ବଡ଼ ଭଉଣୀ ମୋ ବାପାଙ୍କ ପ୍ରିୟ ଶିଶୁଙ୍କୁ ଭଲ ପାଇଥିଲେ। ସେମାନେ ମିଶିକି କଳା ଯାଦୁ କରୁଥିଲେ। ସେମାନେ ମୋ ବାପାଙ୍କୁ ନ ଜଣାଇ ପ୍ରାକୃତିକ ରକ୍ତ ବଳି ଦଉଥିଲେ। ଗୋଟିଏ ଦିନ ମୁଁ ଜମ୍ବୁକା ନଈ ପାର କରିକି ମସ୍ତିଷ୍କ ପାହାଡ଼ରେ ମିଳୁଥିବା ନାଗମଣିକୁ ଆଣି ଏ ବକ୍ରୁଣ୍ଟିକୁ ଦାନ କରିବି, ଆଉ ମୋର ଦୀକ୍ଷା ସରିବ। ଏହା କହିକି ସେ ଚାଲିଗଲେ। ସୁଯୋଗ ଦେଖି ଅବିକା ମୁଁ ଗୋଟେ ରହସ୍ୟ ଜାଣୁଛି। ତମ ବାପାର ଗୁପ୍ତ ଘରରେ ଗୋଟେ ବାକ୍ସରେ ତାଳପତ୍ରରେ ଅମର ସଞ୍ଜୀବ ତନ୍ତ୍ର ଅଛି। ସେ ତନ୍ତ୍ର କରିଲେ ଆମକୁ ଅମରତ୍ୱ ମିଳିବ। ଆମେ ସବୁଦିନ ପାଇଁ ନ ମରିକି ଯୁବକ ହେଇକି ପ୍ରେମ କରିପାରିବୁ। ଅମୃତର ଅର୍ଥ କ'ଣ ଦିଦି? ନ ମରିବାର ବରଦାନ। ଆମେ କେବେ ବି ବୁଢ଼ା ହବାନି। ହଁ, ବଢ଼ିଆ ବଢ଼ିଆ। ମୁଁ ବି ସେଇ ତନ୍ତ୍ରଟା ଶିଖିବି। ତାଙ୍କ କଥାରେ ଭରସା କରି ବାପାଙ୍କ ବାକ୍ସରୁ ସେ ତାଳପତ୍ର ଚୋରି କରି ଆମେମାନେ ବାହାରକୁ ଚାଲିଗଲୁ। ଆଉ ଅଲକାପୁରୀ ପହଞ୍ଚିଗଲୁ। ସଞ୍ଜୀବ ତନ୍ତ୍ର କରିବା ପାଇଁ 7ଟା ରାତି ଦରକାର ହୁଏ। ଯଦି ତମର ବାପା ତା ଆଗରେ ଆସିଗଲେ ବିପଦ ହେଇଯିବ। ଚାଲ ଗୋଟେ ଗୁପ୍ତ ସ୍ଥାନରେ ଯିବା। ଅଲକାପୁରୀ ସୁଡ଼ଙ୍ଗ ମାର୍ଗ ତଳେ ଯାଦୁଇ ଶକ୍ତିରେ ଭୂତଙ୍କୁ ପ୍ରକଟ କରି ତାଙ୍କ ଦ୍ୱାରା ଆମେ ଗୋଟେ ଗୁମ୍ଫା ଖୋଳେଇଲୁ। ତନ୍ତ୍ର ପାଇଁ ଯାହା ବି ଦରକାର ଆମେ ସବୁ ସେଠି କଲୁ, ନିଜ ଦ୍ୱାରା ଅର୍ଜନ କରିଥିବା ପ୍ରାକୃତିକ ଶକ୍ତି ଦ୍ୱାରା। विलय विकृंतिकम विनाश विकृंतिकम रक्त बीज ज्वाला विकृंतिकम कारक राक्षस विकृंतिकम विकृंतिकम जी किए भी आमर ए दीक्षारे बाधा घटेब। तीन पटरु आमर भूत शक्ति कराबु शराबु पीराबु तीनटा दिगरे पठे दियो। हे भूत माने
ଏ ସୁରଙ୍ଗକୁ ଆପଣଙ୍କୁ ରକ୍ଷା କରିବାକୁ ପଡ଼ିବ। ଚତୁର୍ଥ ଦିଗରୁ ସେଇଠିରେ ଲୋକ ଏଇଠି ଆଉ ଏଇଠିରେ ଲୋକ ସେଇଠି ଯେମିତି ନ ଯାଇପାରୁ କରନ୍ତୁ। 2 ଜଣ ତନ୍ତ୍ର ଆରମ୍ଭ କଲେ। ମୁଁ ବୁଝିପାରୁନଥିଲି, ସେଇଥିପାଇଁ କେବଳ ଦେଖୁଥିଲି। ତନ୍ତ୍ର କରିବା ପାଇଁ ଯୋଡ଼ା ହେବା ନିହାତି ଦରକାର। ଯେବେ ବଡ଼ ହେଇଯିବୁ ସେତେବେଳେ କରିବୁ। ମୁଁ ବୁଝିଗଲି ସେମାନେ ନିଜ ଲାଭ ପାଇଁ ମୋତେ ଆଣିଛନ୍ତି, କିନ୍ତୁ କିଛି କରିପାରିଲିନି। ସେଇ ଗୁମ୍ଫାରେ ହିଁ ରହିଗଲି। କିନ୍ତୁ ଯେତେବେଳେ ମୋ ବାପା ଫେରିଲେ ଆଉ ନିଜ ଗୁପ୍ତ ବାକ୍ସ ଖୋଲିକି ଦେଖିଲେ, ତେବେ ସେ ସବୁ କିଛି ବୁଝିଗଲେ। ମାୟାବୀ ଦର୍ପଣରେ ଆମ ଜାଗାର ଠିକଣା କାଢ଼ି ସେଇ ଜାଗାରେ ପହଞ୍ଚିଗଲେ। କିନ୍ତୁ ସେତେବେଳେ ତନ୍ତ୍ର ଅନ୍ତିମ ଚରଣରେ ପହଞ୍ଚି ସାରିଥିଲା। ତନ୍ତ୍ରକୁ ଅଟକେଇବା ପାଇଁ ଆସିଥିବା ମୋ ବାପାଙ୍କୁ 3ଟି ଶକ୍ତି ଆକ୍ରମଣ କଲେ, କିନ୍ତୁ ସର୍ପମଣି ସାହାଯ୍ୟରେ ସେମାନଙ୍କୁ ସେମାନେ ବନ୍ଦୀ କରିଦେଲେ। ବିଗର୍କ ଆଉ ମୋ ଭଉଣୀକୁ ତନ୍ତ୍ର ପୂରଣ ହେବା ଆଗରୁ ହିଁ କାଟିକି ମାରିଦେଲେ। ବିଗୋର୍କାର ଆତ୍ମା ଆଉ ଅବିକାର ଆତ୍ମାକୁ ବି ବନ୍ଦୀ କରିଦେଲେ। ସେଇ ସୁଡ଼ଙ୍ଗରେ ତାଙ୍କର ଶବ ହେଇଥିଲା। ଆଉ ଯେତେବେଳେ ମୁଁ ପଚାରିଲି ଆଉ ମୁଁ କହିଲି ମୋର ଭୁଲ ନାହିଁ, ତେବେ ମୋ କଥା ଜମାରୁ ଶୁଣିଲେନି। ବିକ୍ରୁନ୍ତକ ସିଦ୍ଧି ପ୍ରାପ୍ତ କରିବା ପରେ ହୃଦୟ ପଥରର ହେଇଯାଏ। ସେମାନେ ଖରାପ କାମ କରନ୍ତି, ତାଙ୍କ ଯୋଗୁଁ ପୃଥିବୀର ଅଶୁଭ ହୁଏ। ସେଥିପାଇଁ ମୁଁ ତାକୁ ଲୁଚେଇ ଦେଲି, ଯେମିତି କିଏ ନ ଖୋଜିକି ବାହାର କରିପାରୁ। ଯଦି ସେମାନେ ବଞ୍ଚିଛନ୍ତି ହେଲେ ପୃଥିବୀ ପାଇଁ ଖରାପ, ସେଥିପାଇଁ ତାଙ୍କୁ ମାରି ପକେଇଲି। ତମେ ମୋ ସହିତ ଧୋକା କରିଲ। ତମେ ଚଢ଼େଇ ହେଇକି ଆଙ୍କ ଦ୍ୱାରା ତିଆରି ହେଇଥିବା ବିକୃନ୍ତି ଘେରାରେ ହିଁ ବଞ୍ଚିବ। ଯେତେବେଳେ ତମେ ଘେରାରୁ ବାହାରିବ ତମକୁ ନିଜ ରୂପ ମିଳିଯିବ। ଯାଅ। ଯିଏ ବିକୃନ୍ତିକ ବଳୟର ରଚନା କରିଛି ସିଏ ହିଁ କେବଳ ଭାଙ୍ଗି ପାରିବ। ସେଇଠି ପାଦ ଥୋଇଲା ପରେ ମୋ ବାପା ବି ସେଇଠି ବନ୍ଦୀ ହେଇଗଲେ, ସେଇ ପାହାଡ଼ ଉପରକୁ ଯାଇ ଯୋଉଠି ମଣିଷ ଯିବା ଅସମ୍ଭବ। 3ଟି ସର୍ପ ମଣିକୁ ଲୁଚେଇ ପାହାଡ଼ରୁ ତଳକୁ ଓହ୍ଲେଇବା ସମୟରେ ପାହାଡ଼ରୁ ଖସି ପଡ଼ି ପଥର ମୁଣ୍ଡରେ ବାଜିବାରୁ ସେଇ ଜାଗାରେ ହିଁ ସେ ମରିଗଲେ। ବହୁତ ବର୍ଷ ପରେ ସପ୍ତଗ୍ରହ କୁଟୁମ୍ବୀ କାରଣରୁ 2ଟି ମଣି ଉପରେ ଶୁକ୍ର ଗ୍ରହ ଯେତେବେଳେ ପଡ଼ିଲା, ସର୍ପମଣି ଆପେ ଆପେ ଭାଙ୍ଗିଗଲା। କରାବୁ, ପିରାବୁ, ଶରାବୁ 3 ଜଣ ବାହାରିଗଲେ। ଆଉ ସେଥିରେ ଥିବା ମୋ ଭଉଣୀର ଆତ୍ମା ବି ବାହାରକୁ ଆସିଲା। ସିଧା ଗୁମ୍ଫାକୁ ଯାଇ 2 ଜଣଙ୍କ ସଢୁଥିବା ଶବକୁ ଦେଖି ସେ ମନ ଦୁଃଖ କଲା। କୌଣସି ବି ପ୍ରକାରରେ ତାକୁ ପୁଣି ମଣିଷ ହେବା ପାଇଁ ସେଇଠି ପଡ଼ିଥିବା ତାଳପତ୍ରକୁ ପଢ଼ି ଯଦି ତନ୍ତ୍ର କୌଣସି କାରଣରୁ ମଝିରେ ଅଟକି ଯାଇଛି ତେବେ ମରିଯିବେ। ଏଇଭଳି ମରିଥିବା ଲୋକଙ୍କୁ ପୁନଃ ଜୀବନ ଦେଇ ହେଇପାରିବ। ସେଥିପାଇଁ 29ଟି ଅବିବାହିତା ଝିଅର ଆବଶ୍ୟକତା। 21 ବର୍ଷ ଯାଏଁ ବିକୃନ୍ତିକ ଜପ କଲା ପରେ 29ଟି ଝିଅଙ୍କ ଭଳି ଏକା ସାଙ୍ଗରେ ଦିଆଯିବ। ତେବେ ମରିକି ସଢ଼ି ଯାଇଥିବା ଶବ ଜୀବନ୍ତ ହେବ। ଏହା ମହିଳା ଶରୀର ଉପରେ କେବଳ କାମ ଦେବ। ଆଉ ଯଦି ପୁରୁଷ ଶରୀର ପାଇଁ ଦରକାର, ଏବେ ବିକୃନ୍ତିକର 3ଟି ଶକ୍ତିକୁ ଗାଁର ବାହାରେ ରକ୍ତ, ମାଂସ, ଆତ୍ମାର ବଳିଦାନ ଦେବା ପରେ ମୃତ ନର ଶରୀର ବି ଜୀବନ୍ତ ହୋଇ ଉଠିବ। ମୋ ଭଉଣୀ ନିଜର ହଜି ଯାଇଥିବା ବୟସକୁ ପୁଣି ଫେରିବା ପାଇଁ କର୍ପୂର ହୀରା ବିକୃନ୍ତିକ ଜପ କଲା ଆଉ କର୍ପୂର ହୀରା ପାଇଥିଲା। କିନ୍ତୁ ମୋ ଭଉଣୀ ପାହାଡ଼ ଉପରେ ଥିବା 3ୟ ମଣି ଯାଏଁ ପହଞ୍ଚି ପାରିଲାନି। ସେଥିପାଇଁ 21 ବର୍ଷ ବିକୃନ୍ତିକ ଦୀକ୍ଷା କରିବା ପରେ ହିଁ ଯେମିତି ସେ ନିଜ ସ୍ୱରୂପକୁ ଫେରି ପାଇବ, ସେ ନିଜ ତନ୍ତ୍ର ଶକ୍ତିରେ 3ୟ ମୋତିକୁ କାଢ଼ି ତା ଭିତରେ ଥିବା ବିକୋରିକାର ଆତ୍ମାକୁ ବାହାରକୁ କାଢ଼ିପାରିବ ଆଉ ତାକୁ ବି ମଣିଷ ରୂପ ଦେଇପାରିବ। ୟା ଅର୍ଥ ସିଏ ଯଦି ଉଠିବ ତେବେ ସେ 1000 ଲୋକଙ୍କ ବଳି ନିଜ ଜୀବନକୁ ମାରିବା ପାଇଁ ସେ 1000ଟା ଲୋକଙ୍କୁ ମାରିବ। ଗୋଟେ ଗାଁ ନଷ୍ଟ ହବ। ତା ଅର୍ଥ ସିଏ ମଣିଷ ନୁହଁ, ମଣିଷ ରୂପରେ ପିଶାଚ। ହେଲେ ସୁରଙ୍ଗରେ ଆସିଥିବା ଝିଅମାନଙ୍କର କ'ଣ ହେଲା? ସେ କାଠର ଆକୃତିରେ ବଦଳି ଯାଇଛନ୍ତି। ସେ ଗୁପ୍ତ ଗୁମ୍ଫାରେ ଶୂଦ୍ର ପୂଜା କରୁଛି। କାଲି ଗ୍ରହଣ ଶେଷ ଯାଏଁ ଦିଦିଙ୍କ ଶୂଦ୍ର ପୂଜା ବି ସମାପ୍ତ ହବ। ତା ଆଗରୁ ଯଦି ଦିଦିଙ୍କୁ ନ ଅଟକାଗଲା ବହୁତ ଅନର୍ଥ ହେଇଯିବ। ଯେ ପର୍ଯ୍ୟନ୍ତ ଏ ମନ୍ତ୍ରବାଲି କାକି ଅଛି ତୋ ବଡ଼ ଭଉଣୀର ଇଚ୍ଛା ପୂରଣ ହବନି। ବେତାଳର ରାଣ। ମନ୍ତ୍ରବାଲି କାକି ଚମଦଗ୍ନି ଲୋକି ଗୁମ୍ଫାକୁ ଯାଇ ଶୂଦ୍ର ପୂଜାକୁ ଅଟକେଇବା ପାଇଁ ଚେଷ୍ଟା କରୁଛନ୍ତି। ଲୋକି, ସବୁ ଝିଅଙ୍କ ଆକୃତିକୁ ଧରି ତୁ ଅଲକାପୁରୀରେ ଯାଇକି ପାଦ ରଖ। ଲୋକି କାକିଙ୍କ କହିବା ଅନୁସାରେ ହିଁ ସବୁ କଲା ଆଉ ସୁଡ଼ଙ୍ଗ ପାର କରି ଗାଁ ଭିତରକୁ ପ୍ରବେଶ କଲା ପରେ 3 ଜଣ ପିଶାଚ ଲୋକି ଉପରକୁ ଡେଇଁ ପଡ଼ିଲେ। କିନ୍ତୁ ଲୋକି ପବନରେ ଉଡ଼ିଗଲା।
ନାଟା ଭୂତ, ମୁଁ ଆଠୁ ବେଶୀ ଉପରେ ଉଡ଼ି ପାରିବିନି। ମୋତେ ଆହୁରି ଉପରକୁ ଯିବାକୁ ହିଁ ପଡ଼ିବ। ସେ ମଣି ଆଣିବାକୁ ପଡ଼ିବ। ପବନରେ ଲୋକି, ବାମନ ଭୂତ, ବିଲେଇ ଭୂତ ସାମ୍ନାରେ ହିଁ ସେମାନେ ଉଡୁଥିଲେ। ତେବେ ଝିଟିପିଟି ଭୂତ ଶୀଘ୍ର ଉଡ଼ି ମଣି ଯାଏଁ ପହଞ୍ଚିଗଲା ଆଉ ମଣି ସହିତ ତଳକୁ ଡେଇଁ ପଡ଼ିଲା। ଯମଦଗ୍ନି ସୁଡ଼ଙ୍ଗ ବାହାରେ ଠିଆ ହୋଇଥିଲା। ତେବେ ରାସ୍ତା ଖୋଲିଗଲା। 4 ଜଣ ସେ ଗଳି ଭିତରକୁ ଚାଲିଗଲେ। আহিକା ଯିଏ ତନ୍ତ୍ରକ୍ରିୟା କରୁଥିଲା ମନ୍ତ୍ର ପଢ଼ି, আহিକାର ଆତ୍ମାକୁ ସେଇ ମଣିରେ ହିଁ ବନ୍ଦୀ କରିଦିଆଗଲା। ତନ୍ତ୍ର ମଝିରେ ହିଁ ଅଟକିଗଲା। विक्रंतिका घेर बंद हो गला। मंत्रवाली काकी जमदग्नि और लोकी निज बेताल मुकुट को निज हाथ में धरी आउ से 3 शक्ति को बांधुचंते। एतिकिरे भूमि दौड़ी दौड़ी आसिला आ चौफाड़ी उपरे थिबा तर पाताल मुकुट को काढ़ीदेला। सी भी निज शक्ति द्वारा 3टी भूतों को बंदी गला। से माने ताकू भी सही मणि ही बांधिदेले। सेई मणि को नहीं जाए पहाड़ उपरे रखे ता उपरे बड़ चट्टाण रखिदेले जेमिति ग्रहर छाई ता उपरे न पड़े। से माने गुंफारे पड़िथिबा सबको आउ तालपत्र को जळेई देले। तम बापा को सर्वप्रथम तालपत्र को जळेई दबार थिला। एपरि न करी बंदी करिबारे कोनोसी लाभ ही नथिला। समस्ते देखु देखु सुडंगर से कांथ बंद हो गला। पूर्व पटरे चट्टाण, पश्चिम पाखरे थिबा द्वार सब आपे आपे जेमती हजिगले। सबु झील जो माने काठ कंडेई होइथिले सबु मणिसरे बदली गले। गाँ लोकंकर खुशीर आउ ठिकणा ही नथिला। एहार कारण थिला विक्रम तांको गाँ को आसीबा। सेतिपई से गाँर लोक विक्रम को विवाहर उपहार रे बहुत सारा सुना देले। शीघ्र बेताल पहाड़ को चलंतु, सप्तग्रह कुटुंबी किछि समय भितर आरंभ होई जिवो। समस्ते बेताल गुंफारे पहुंची गले। मोर स्त्री आग रूप कौन फेरी पारिबनी कि माँ? मो दीदी व्रकुंटी को निज पूर्व स्वरूप पाइबा पाई ही प्रसन्न करिथिला। कपूर हीरा भी हासिल कला। सेई गुंफारे अछि। जदि से कपूर हीरा मिलिबो मते मो पूर्व रूप मिलि परिबो। निश्चय मिलिबो। ग्रहण परे मु जाई कि सेटा नहीं आसीबी। मो भी जेबे। नहीं नहीं, थरे जाई कि 21 वर्ष परे फेरी आसिलो। मु एकुठिया जीबी, तमे एठी थाओ। हाँ, मो भी विक्रम को किछ न कई से सुडंगर जाय भूल करिछि। तमरो एमिति ही जीवा जोगु तमे एते लोकंकर प्राण बंचैल। मोर स्त्री मते मिलिला। हाँ तो चिचली, तमे जेते बेले चढ़े हे कि थिला तमे गोड़ ऊपर करिकि काहे कि सोउथिला? ओ से जदि केबे आकाश भांगी कि हम गाँ ऊपर पड़िला ताहले? कौन एते पतला गोड़रू तमे आकाश को धरिब? तमरो बुद्धि पाई तो ताल गछ भी तुमको मुंडिया मारी भरे। से सुरंगर मायाबी कांथरे हीरा परी कौन दिसुथिला? से सब कौन? अरे अरे सेटा हीरा नुहे, सेटा भूतंक आखि। गाँ उपरे नजर रखिया वाला आखि थिला। ग्रहण समाप्त हेबा परे अमिता, विक्रम, महेश निज गाँ को चली गले। अमिता जीवंत घर को फेरिबारु ता बापा माँ 2 जण खुशी हो गले। अलकापुरी को रक्षा करबा पाई गाँ लोकों द्वारा दि जाइथिबा सुनारे किछि भाग ससुर को दे अमिता सह बाहा हेला विक्रम। किछि सुना से महेश को देदेला। चिचली अनाथ नुहे एहा कही महेश चिचली सह बाहा हेगला। स्त्री भूमिका हजै देइथिबा ता 21 वर्षर बयस फेरई पाइबा पाई लोकी से भूतंक सुड़ंक को जाउची। लाश करिशा याजीजी वाशी करिशा हबुन, वाशी करिशा हबुन।